ଏଠି ରାଧେ ରାଧେ ଆମ ବଡ଼ ବାବୁ ପାଇଁ ପୁରା ବନ୍ଦ କରିଦେବି। ତୁ ଏମିତି ତୋର ସାହସ ଯାହେଲେ ପୋଲିସିଆ ଲୋକ। ତୋ ବଡ଼ ବାବୁ ଏମିତିଆ ବାମ୍ଫ ଦେବି ଯେ ନାମ ନଉଥିବ ଦେଖ। ଆରେ ମୁଁ କହୁଛି ତା ବେକରେ ଗଳେଇ ଦେ ଅଥାରେ ସିନ୍ଦୁର ପିଦେ ନେଇ ତାପରେ ଯାବ ମୁଁ ଶଳା ଶଳା ପାହାଡ଼ ତୁ କଣ ଠିଆ ହେଇଛୁ ମହାନ୍ତି ବାବୁ ଆପଣ ଯାହା କରୁଛନ୍ତି ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ହେଇଟି ଭାଇ ନା ଆମ କୋର୍ଟ ମାନେ ସରିছে ମାନେ ଆମ ତ କୋର୍ଟ ମାନେ ସରିଯାଇଛି ଆମ ଶ୍ୱଶୁର ବି ମହସେ ପୁରା ରାଜି ହେଇଯାଇଛନ୍ତି। ହଉ ଦେଖିବା ତାର ଆମ ମନ୍ଦିର କାମଟା ଆପେ ବଢିଯିବ। ସାଗିଛି ଅଛି କି ହଉ ଦେଖିବା ମୁଁ ବଞ୍ଚିଥିବା ଯାଏ କୋଉ ଶଳା ତ ବାହାର କରିବେ। ହଁ ଦେଖି ଶଳା ମୁଁ ବଞ୍ଚିଥିବା ଯାଏ ହଁ ଶଳା ମୋ ପୁଅର କରିବି ତାକ ତୋର କରିବି ଆଉ କିଛି ଲୁଣ ଶ୍ୱଶୁର ମହସେ ହଁ ଭାଇ ଚାଲ ଆମେ ତ ଯିବା no ଚଲ ରେ କୁଆରେ ମନ୍ଦିରକୁ କାହିଁକି ଚଳେଇ କରି ଆଉ ତାପରେ ରାତି ପାଇଲା ବେଳେ ସବୁ ଜାଣିଯିବ ହଁ ଜାଣିବି। ଏ ଦେଖ ଦାଦା ବେଗିଛି କିଲୋଟା ଶଳା କାହାକୁ କହିବି ଶଳା ମାଇପ ଆଣିଦେଲେ ସିଏ ମରିଗଲା ଶଳା ସାଇକି ଆଣିଦେଲେ ସିଏ ବି ଚାଲିଗଲେ ଶଳା ମତେ କପାଳ ଫେଟା। ଆରେ ବାପାରେ ତୁ ତ ଚାକିରି କରୁଛୁ ଶଳା ତୋ ମାଇକ ତୋତେ କାହିଁ ଛାଡ଼ି ପଳଉଛି ଜାଣି ମରିବ ତୋର ଏମିତି କଣ ଅସୁବିଧା ଅଛି କି ରେ ଟେଷ୍ଟ କରିନୁ ଆରେ କାଲି ଖୋଲିବ ମୋର ଗୋଟେ ଅଛି ହୋମ୍ ଅଛି ଯିବୁ କି କାଇଁ ଏଠି ଭଲ କିଛି ଅଛନ୍ତି ଗୋଲାପ बेवफा